ଆଜି ସକାଳୁ ସକାଳୁ ସବୁ କାମ ସାରି ଦେଇଥିଲି। ଏବେ ଭାତ ରାନ୍ଧିବା ପାଇଁ ଟିକେ ତରତର ହେଉଛି। ଏବେ ଚାଉଳ ଧୋଇ ଭାତ ବସେଇଦେବି, ତାପରେ ପରିବା କାଟି ନେଇ ତରକାରୀ ରାନ୍ଧିବାରେ ଲାଗିଯିବି। ଆଜି ଆମ ଝିଅର ସତ୍ୟନାରାୟଣ ପୂଜା। କହିବାକୁ ଗଲେ ତିନି ତିନିଟା ବାରରେ ପଡ଼ିଲା। ଗୋଟେ ଡେଟ୍, ଆଉ ଗୋଟେ ହେରା ପଞ୍ଚମୀ ଅନୁସାରେ, ଆଉ ଗୋଟେ ହସ୍ତ ନକ୍ଷତ୍ର ଅନୁସାରେ। କେକ୍ କାଟି ଦେଇଥିଲୁ ଡେଟ୍ ଅନୁସାରେ, ପୂଜା କରିଥିଲୁ ନକ୍ଷତ୍ର ଅନୁସାରେ। ନନା ଆସିବେ 10ଟା, 10:30ରେ ଟାଇମ୍ ଦେଇଥିଲେ। ଭାଇ ଏଠି ବସି ଫୁଲମାଳ ବନଉଛି। ନନା ଆସିବା ପୂର୍ବରୁ ଭାବିଥିଲି ରୋଷେଇ ସବୁ ସାରିଦେବି। ସତରେ ରୋଷେଇ ବି ମୋର ଆଜି ସରିଗଲା ନନା ଆସିବା ପୂର୍ବରୁ। ଆଜି ଡାଲି, ପୋଟଳ ତରକାରୀ ଆଉ ବିନା ପିଆଜ ରସୁଣ ବନେଇଥିଲି। ତା ସହିତ ଆମ୍ବ ଆଉ ପାମ୍ପଡ଼ ଦେଇଦେବି। ରୋଷେଇ ସାରିଦେଇ ମୁଁ ପୂଜା ପାଖରେ ବସି ଯାଇଥିଲି। ମା ଗାଁରୁ ଆସି ପହଞ୍ଚି ଯାଇଥିଲେ ଆଉ ଠାକୁରଙ୍କ ପାଖରେ କିଛି ସଜ କରିଦେଇଥିଲେ। ଡକ୍ଟର ପାଖକୁ ଯାଇଥିଲେ। ଡକ୍ଟର ଦେଖି ଆସି ସାରିବା ପରେ ଦେଖିଲା ବେଳକୁ ଘିଅ ଆହୁତି ହଉଥିଲା। ଆମେ ସବୁ ଆଜି କାମ ସାରି ଘିଅ ଆହୁତି ପାଖରେ ବସି ଯାଇଥିଲୁ, ତ ପୂଜା ପତ୍ର ସବୁ